ସାକ୍ଷୀ ଗୋପାଳ। ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଛ ଏବେ ବକୁଳ ବନେ। ନମସ୍କାର, ଆମେ ଆଜି ସାକ୍ଷୀ ଗୋପାଳ ମନ୍ଦିର ବିଷୟରେ କିଛି ଜାଣିବା। ସାକ୍ଷୀ ଗୋପାଳ ମନ୍ଦିର, ଯାହାକି ଆନୁଷ୍ଠାନିକ ଭାବରେ ସତ୍ୟବାଡ଼ି ଗୋପୀନାଥ ମନ୍ଦିର ଭାବରେ ଜଣାଶୁଣା, ଏହା ମଧ୍ୟଯୁଗୀୟ ମନ୍ଦିର। ଏହି ମନ୍ଦିର ପୁରୀଠାରୁ ମାତ୍ର 20 କିଲୋମିଟର ଦୂରରେ ଓଡ଼ିଶାର ପୁରୀ ଭୁବନେଶ୍ୱର ରାଜପଥରେ ସାକ୍ଷୀଗୋପାଳ ଗ୍ରାମରେ ଅବସ୍ଥିତ। ଭଗବାନ ଗୋପୀନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ମଧ୍ୟ ନିର୍ମିତ। ଦେବକୀ ସୁତଂ ଗୋବିନ୍ଦଂ ବାସୁଦେବ ଜଗତ୍ପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତା। କୃଷ୍ଣ ମାଧବ ଗୋବିନ୍ଦ ବାମନାଚ୍ୟୁତ ଶଙ୍କର ଦେହି ମେ ତନୟଂ ଶ୍ରୀଶ ଗୋପ ବାଳକ ନାୟକ। ସେହି ଗୋପାଳ ବାଳକ ଯିଏକି ଆମେ ସମସ୍ତେ ଦେଖି ଆସିଛୁ ଗୁରୁଣ୍ଡିବା ଅବସ୍ଥାରେ, ବର୍ତ୍ତମାନ ସେ ଭକ୍ତର ଡାକ ଶୁଣି ଯୌବନ ଅବସ୍ଥାକୁ ପ୍ରାପ୍ତ କରି ସଙ୍ଗରେ ଚାଲି ଚାଲି ଆସୁଛନ୍ତି ସାକ୍ଷୀ ଦେବା ପାଇଁ। ସେ ହେଉଛନ୍ତି ସାକ୍ଷୀ ଗୋପାଳ। କିମ୍ବଦନ୍ତୀ ଅନୁଯାୟୀ ତେଲୁଗୁ ଦେଶରେ ଗୋଦାବରୀ ନଦୀ କୂଳରେ ବିଦ୍ୟାନଗର ନାମକ ଏକ ପ୍ରାଚୀନ ରାଜଧାନୀ ଥିଲା। ସେଠାରେ ଜଣେ ବୃଦ୍ଧ ବ୍ରାହ୍ମଣ ତା ପୁଅ, ବୋହୂ, ପତ୍ନୀ ଓ ଅବିବାହିତ ଝିଅ ସହିତ ରହୁଥିଲା, ଯିଏ ଭଗବାନଙ୍କର ଜଣେ ଭକ୍ତ ଥିଲେ। ତାଙ୍କର ସବୁବେଳେ ଇଚ୍ଛା ଥିଲା ତୀର୍ଥଯାତ୍ରା କରିବା ପାଇଁ। ଗାଁରେ ଥିବା ଏକ ଅନାଥ ପିଲା, ଯିଏକି ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ, ତାକୁ ନେଇ ସେ ତୀର୍ଥଯାତ୍ରା ଆରମ୍ଭ କଲେ। ସେହି ସମୟରେ ଯାତ୍ରା ତ ଏତେ ଭଲ ନଥିଲା, ପାଦରେ ଚାଲି ଚାଲି ଯାତ୍ରା କରୁଥିଲେ। ଯାତ୍ରା କରୁ କରୁ ସେମାନେ ଶେଷରେ ପହଞ୍ଚିଥିଲେ ବୃନ୍ଦାବନରେ। ଯେବେ ବୃନ୍ଦାବନରେ ସେମାନେ ପହଞ୍ଚିଲେ, ବୃଦ୍ଧଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ଏମିତି ଅବସ୍ଥା ହେଲା ଯେ ବୃଦ୍ଧ ମୃତ୍ୟୁ ଅବସ୍ଥାରେ ମଧ୍ୟ ପଡ଼ିଗଲେ। ଶେଷରେ ସେ ପିଲାଟି ବହୁ ଯତ୍ନ ନେଇ ବୃଦ୍ଧାଙ୍କର ସେବା ଶୁଶ୍ରୂଷା କରି ବୃଦ୍ଧଙ୍କୁ ରୋଗମୁକ୍ତ କରାଇଲେ, ତାଙ୍କୁ ସୁସ୍ଥ କରାଇଲେ। ବୃଦ୍ଧ ଜଣକ ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ସେ ଯେଉଁ ବୃନ୍ଦାବନ ଥିଲା ସେଇଠି ଗୋପାଳଜୀଙ୍କ ଆଗରେ ସେ ତାଙ୍କୁ ସତ୍ୟ କରିଥିଲେ ଯେ ଯେବେ ବି ମୁଁ ଫେରିଯିବି, ଆମ ଯାତ୍ରା ସରିଯିବ, ମୁଁ ଘରକୁ ଯିବା ମାତ୍ରେ ମୋ ଝିଅ ସହିତ ତୁମକୁ ବିବାହ କରିବି। ବାସ୍, ଦୁହେଁ ଫେରି ଆସିଲେ ତୀର୍ଥଯାତ୍ରା ସାରି। ଆସିବା ପରେ ବହୁତ ଦିନ ଯାଇଛି। ଯୁବକଟି କହିଲା, ଚାଲ ଏବେ ଯଦି ମୁଁ ସେବା ଶୁଶ୍ରୂଷା କରିଛି, ମୋତେ ବୃଦ୍ଧ ଜଣକ ମୋତେ ଦେଇଛନ୍ତି ପ୍ରତିଶ୍ରୁତି ଯେ ତାଙ୍କ ଝିଅ ସହିତ ମୋତେ ବିବାହ କରାଇବେ ବୋଲି। ଠିକ୍ ଅଛି, ତାଙ୍କୁ ଆଉ ଥରେ ପଚାରିଦେବା କ'ଣ କହୁଛନ୍ତି। ତ ଯୁବକ ଜଣକ ଯାଇଛନ୍ତି ବୃଦ୍ଧଙ୍କ ପାଖକୁ। ତା ପୂର୍ବରୁ କ'ଣ ହେଇଛି ନା, ବୃଦ୍ଧ ଯେତେବେଳେ ଫେରି ଆସିଲେ ତୀର୍ଥଯାତ୍ରାରୁ, ସେ ତାଙ୍କ ପରିବାରକୁ, ତାଙ୍କ ପୁଅ, ବୋହୂ, ଝିଅ, ତାଙ୍କ ସ୍ତ୍ରୀ, ପତ୍ନୀଙ୍କୁ ଏ ବିଷୟ ସବୁ କହିଛନ୍ତି ଯେ ମୁଁ ଏମିତି ବଚନ ଦେଇଥିଲି। ଆଉ ତ ଯେହେତୁ ବୃଦ୍ଧ ଜଣଙ୍କ ପରିବାର ଗୋଟେ ଧନୀ ଶ୍ରେଣୀର ପରିବାର ଥିଲା, ତ ତାଙ୍କ ପୁଅମାନେ କେବେ ଚାହିଁଲେନି ଯେ ଗୋଟେ ଅନାଥ ପିଲା ସହିତ ତାଙ୍କ ଭଉଣୀର ବିବାହ କରିବା ପାଇଁ। ତେଣୁ ସେ କ'ଣ କଲେ ନା, ସେ ତାଙ୍କୁ ବୃଦ୍ଧ ଜଣଙ୍କୁ ମନା କରିଦେଇଥିଲେ ଯେ ତୁମେ ଏମିତି ଦେଇଛ ବୋଲି ପ୍ରତିଶ୍ରୁତି କେବେ କହିବ ନାହିଁ। ଏହାର ପରବର୍ତ୍ତୀ ସମୟରେ ଯୁବକ ଜଣଟି ସେ ବୃଦ୍ଧଙ୍କ ଘର ନିକଟକୁ ଆସିଛି ଏବଂ ଏଇ କଥା କହିଛି ଯେ ଏମିତି ମୋତେ ବୃଦ୍ଧ ଜଣଙ୍କ ବଚନ ଦେଇଥିଲେ ଯେ ତାଙ୍କ ଝିଅ ସହିତ ମୋତେ ବିବାହ କରାଏ ବୋଲି। ଏହା ଶୁଣି ତାଙ୍କ ଭାଇମାନେ ତ ଯାଇନଥିଲେ ଆଗରୁ, ତ ସେମାନେ କ'ଣ କରିଥିଲେ ନା, ତାଙ୍କୁ ତଡ଼ି ଦେଇଥିଲେ। ଯେତେବେଳେ ତଡ଼ି ଦେଇଥିଲେ, ଯୁବକକୁ ବହୁତ ଏସବୁ ଜିନିଷ ବହୁତ ଅପମାନ ଲାଗିଥିଲା ଏବଂ ସେ ଭାବିଲେ ପଞ୍ଚାୟତ ଡାକିବେ। ଠିକ୍ ଅଛି, ପଞ୍ଚାୟତ ଡକାଗଲା। ରାଜାଙ୍କ କାନକୁ କଥା ଗଲା ଏବଂ ତାପରେ ସେମାନେ ରାଜା ଆସିଲେ, ପଞ୍ଚାୟତ ଡକାଗଲା, 5 ଜଣ ବ୍ରାହ୍ମଣ ବସିଲେ। ପଞ୍ଚାୟତରେ ବୃଦ୍ଧଙ୍କୁ ପଚରାଗଲା କି ତୁମେ ଏମିତି ପ୍ରତିଶ୍ରୁତି ଦେଇଛ କି ନାହିଁ ସେ ଯୁବକ ଜଣଙ୍କୁ। କିନ୍ତୁ ଯେହେତୁ ତାଙ୍କ ପିଲାମାନେ ମନା କରିଥିଲେ ବୃଦ୍ଧଙ୍କୁ ଯେ ତୁମେ ଏ କଥା କିଛି କହିବନି, ସେଥିପାଇଁ ସେମାନେ କିଛି କହିନଥିଲେ ଏବଂ ମନା କରିଦେଇଥିଲେ ଯେ ମୁଁ କିଛି ପ୍ରତିଶ୍ରୁତି ଦେଇନି। ତେବେ ପଞ୍ଚାୟତ ପୁଣି ଯୁବକ ଜଣଙ୍କୁ ପଚାରିଲେ ଯେ ବୃଦ୍ଧ ଜଣକ ତ ମନା କରୁଛନ୍ତି, ଆଉ ତୁମେ
ତୁମ ଭିତରେ ଯେଉଁ ବଚନ ଦିଆଦି ହେଇଥିଲ ତ ତୁମର କିଏ ସାକ୍ଷୀ ଅଛନ୍ତି ବୋଲିକି ଯୁବକ ଜଣକ କହୁଛନ୍ତି ନାଇଁ ତ ସେଠି ତ କେହି ନଥିଲେ କେବଳ ବୃଦ୍ଧଙ୍କ ଆଉ ମୋ ଛଡ଼ା। ହଁ, ଗୋପାଳଜୀ ଦେଖିଛନ୍ତି, ଗୋପାଳଜୀ ଥିଲେ, ଗୋପାଳଜୀ ଦେଖିଛନ୍ତି। ତ ବୃଦ୍ଧ ପିତା କହିଛନ୍ତି ତ ଠିକ୍ ଅଛି, ତୁମେ ଗୋଟେ କାମ କର, ପଞ୍ଚାୟତ ବି କହିଲା ଯେ ତୁମେ ଗୋଟେ କାମ କର, ତୁମେ ଗୋପାଳଜୀଙ୍କୁ ଆଣିପାରିବ ସାକ୍ଷୀ ଦେବା ପାଇଁ। ତ ଯୁବକ ଜଣକ ତାଙ୍କ ଭକ୍ତି ଉପରେ ଦୃଢ଼ ବିଶ୍ୱାସ ରଖି କହିଲେ ହଁ ଠିକ୍ ଅଛି, ମୁଁ ଗୋପାଳଜୀଙ୍କୁ ଆଣିବି ମୋ ସାକ୍ଷୀ ଦେବା ପାଇଁ। ଏବଂ ସମସ୍ତେ ସହମତ ହୋଇଥିଲେ ଏବଂ ଯୁବକ ଜଣଙ୍କୁ ଅନୁମତି ଦେଇଥିଲେ ଯେ ତୁମେ ଭଗବାନ ଗୋପାଳଜୀଙ୍କୁ ଆଣ, ସାକ୍ଷୀ ଦେବେ। ଯଦି ସେ ସାକ୍ଷୀ ଦେବା ପାଇଁ ଆସନ୍ତି ତୁମକୁ ନିଶ୍ଚୟ ସେ ଝିଅ ସହିତ ବିବାହ କରାଯିବ। ଏହାପରେ ଯୁବକ ଜଣଙ୍କ ଈଶ୍ୱରଙ୍କ ଭକ୍ତ ଥିଲେ, ତେଣୁ ସେ ପୁଣି ଗୋପାଳଜୀଙ୍କ ପାଖକୁ ଗଲେ, ସାମ୍ନାରେ କାନ୍ଦିବାକୁ ଲାଗିଲେ। କହିଲେ ପ୍ରଭୁ ଆଉ ଆଜି ମୋର ଭକ୍ତିର ଦିନ। ତ ଏସବୁ କରିବା ପରେ ଗୋପାଳଜୀ ଉପସ୍ଥିତ ହେଲେ ଏବଂ କହିଥିଲେ ଯେ ସେ ତାଙ୍କ ସହିତ ସାକ୍ଷୀ ଦେବାକୁ ଯିବେ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତ ଥିଲା, ଯଦି ତୁମେ ତୁମ ଉପଯୁକ୍ତ ସ୍ଥାନ ପାଖରେ ପହଞ୍ଚିବା ପୂର୍ବରୁ ତୁମେ ପଛକୁ ଚାହିଁ ଦିଅ, ମୁଁ ସେଇଠି ପାଷାଣ ପାଲଟିଯିବି, ପଥର ପାଲଟିଯିବି। ଯୁବକଟି ତାଙ୍କ କଥାକୁ ସହମତ କଲା ଏବଂ କହିଲେ ଠିକ୍ ଅଛି, ଆପଣ ଆସନ୍ତୁ। ଯୁବକ ଜଣ ପଚାରିଲେ କିନ୍ତୁ ମୁଁ କିପରି ଜାଣିବି ଯେ ତୁମେ ମୋ ସହିତ ଅନୁସରଣ କରୁଛ ବୋଲି? ମୁଁ ଭଗବାନ କହୁଛନ୍ତି ମୋ ପାଦର ପାଉଁଜି ଶବ୍ଦ ସହିତ ଶୁଭିବ ଏବଂ ତୁ ତାକୁ ଅନୁସରଣ କରି କରି ଆଗେ ଆଗେ ଚାଲିବୁ। ସେମିତି ହିଁ ହେଲା। ଯୁବକ ଜଣଟି ଆଗେ ଆଗେ ଚାଲିଲା, ଭଗବାନ ପଛରେ ପଛରେ ଚାଲିଲେ। କିଛି ସମୟ ଗଲା ପରେ ବହୁତ ସମୟ ଯାଇଛନ୍ତି, ନଦୀ ପଡ଼ିଲା, ଭାର୍ଗବୀ ନଦୀ, ରତ୍ନଚିରା ନଦୀ, ତା'ର ସବୁ କୂଳ ପଇଲା। ଏବଂ ଯେତେବେଳେ ସେ ବାଲୁକା କୂଳ ଦେଇ ଭଗବାନ ଯାଉଛନ୍ତି, ବାଲିରେ ପାଉଁଜିର ଶବ୍ଦ ଆଉ ଶୁଭିଲାନି। ଏହି ସମୟରେ ଯୁବକ ଜଣଟି ମନରେ ଆଶଙ୍କା ଆସିଲା ଯେ ଭଗବାନ ପ୍ରଭୁ ମୋତେ ତ କହିଥିଲେ ପାଉଁଜି ଶବ୍ଦ ଶୁଭିବ ବୋଲି, କାହିଁ ଶୁଭୁନି? ଭଗବାନ ରହିଗଲେ କି? ଏହି ଖଣନ୍ତି ପଛକୁ ମୁହଁ ଫେରିଦେଲେ। ମୁହଁ ଫେରିଦେବା ଭିତରେ କ'ଣ ହେଲା ନା, ଭଗବାନ ସେଇଠି ପାଷାଣ ପାଲଟିଗଲେ ଏବଂ ସେ ମୂର୍ତ୍ତି ଧରି ବହୁତ କାନ୍ଦିଲେ ଯେ ମୋର ଦରକାର ନାହିଁ ବିବାହ ହେବା, ଯାହାକୁ ପାଇବା ପାଇଁ ନାନା ମୁନି, ନାନା ସାଧୁସନ୍ତମାନେ ଦିନରାତି ସ୍ମରଣ କରନ୍ତି, ତାକୁ ମୁଁ ଆଜି ପାଇକି ମୁଁ ଆଜି କେତେ ବଡ଼ ପାପୀ, ମୁଁ ଆଜି ଆପଣଙ୍କ କଥା ମୁଁ ରକ୍ଷା କରିଦେଲିନି। ଏସବୁର ଦୃଶ୍ୟ ମହାରାଜ ତାଙ୍କର ରାଜପ୍ରସାଦରେ ଚାହିଁ ଦେଖୁଛନ୍ତି। କିଏ ଜଣେ ହଠାତ୍ ଆସୁଥିଲେ, ହଠାତ୍ ରହିଗଲେ। ତ ଯୁବକ ଜଣଟି ପୁଣି ଆସିଲେ, ଆସିକି ସବୁ ଜିନିଷ କହିଲେ। ରାଜା କହିଲେ ଠିକ୍ ଅଛି, ସକାଳ ହେଉ, ସକାଳ ହେବା ମାତ୍ରେ ସବୁ ଜିନିଷ ଆମେ ପଚରାଉଚରା କରିବା, ରାତି ତ ଆଜି ହେଇଗଲାଣି। ପ୍ରଭୁ ଗୋପାଳ ନନ୍ଦନ ରାଜାଙ୍କୁ ସ୍ୱପ୍ନଇଲେ ଯେ ସେ ଝିଅ ସହିତ ୟାର ବିବାହ କର, ମୁଁ ତା ସାକ୍ଷୀ ଦେବା ପାଇଁ ଆସିଥିଲି ଏବଂ এই ଜାଗା ମୋତେ ବହୁତ ଅତ୍ୟନ୍ତ ପ୍ରିୟ ହେଲା, ତେଣୁ ମୁଁ ଏଠି ରହିଗଲି, ତ ମୋତେ ମନ୍ଦିର ଫନ୍ଦିର କର। ତ ସେଇଦିନ ଠାରୁ ଏଠି ଯେହେତୁ ଗୋପାଳ ସାକ୍ଷୀ ଦେବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେଥିପାଇଁକା ସାକ୍ଷୀ ଗୋପାଳ ନାମରେ ତାଙ୍କୁ ସମାନାର୍ଥେ ମନ୍ଦିର କରାଗଲା ଏବଂ ସେ ମନ୍ଦିରର ନାମ ସାକ୍ଷୀ ଗୋପାଳ ହେଲା। ଏ ଥିଲା ଗୋଟେ କିମ୍ବଦନ୍ତୀ। ଆଉ ଗୋଟେ କିମ୍ବଦନ୍ତୀ କହେ ଯେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ପୁରୀକୁ ସଙ୍ଗରେ ନେଇ ଆସିଥିଲେ ଏବଂ ପୁରୀରୁ କଟକସ୍ଥ ବାରବାଟୀ ଦୁର୍ଗ, ପରେ ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥ ରଥିପୁର ଓ ପରେ କୁନ୍ତଳାବାଇକୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କ ମଣିବିଗ୍ରହ ପୁରୀ ଶ୍ରୀମନ୍ଦିରରେ ଭୋଗମଣ୍ଡପ ନିକଟରେ ସ୍ଥାପିତ ହୋଇଥିଲା। ସାକ୍ଷୀ ଗୋପାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ହେବାର ଅଳ୍ପ ଦିନ ପରେ ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନ ଦେଶ ହେଲା। ସାକ୍ଷୀ ଗୋପାଳ ଭୋଗବୁହା ବାଟ ପାଖରେ ବସି ଆମର ପିଠା ଆଦି ସମସ୍ତ ମିଷ୍ଟାନ୍ନ ପଦାର୍ଥ ଗୁଡ଼ିକୁ ଆଗରୁ ଅଇଁଠା କରିଦେଉଛି, ଆମେ ଉପବାସ ରହୁଛୁ। ଏହା ଶୁଣି ରାଜାଙ୍କ ନିଦ ତৎକ୍ଷଣାତ୍ ଭାଙ୍ଗିଗଲା ଏବଂ ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ରାଜା ଏହିପରି ଅସ୍ୱସ୍ତିକର ଅବସ୍ଥାରେ ଥିବା ସମୟରେ ବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଲେ, ହେ ରାଜନ,
ପୁରୀଠାରୁ 15 ମାଇଲ ଦୂର ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ପୁଣ୍ୟତୋୟା ରତ୍ନଚିରା ନଦୀ ତୀରବର୍ତ୍ତୀ ଛୋରିଅନା ବକୁଳ ତମାଳ କେତକୀୟ ନାରିକେଳ ବୃକ୍ଷ ପରିପୂର୍ଣ୍ଣ ପ୍ରାକୃତିକ ବନରେ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କର। ଏହି ଧାମ ଠିକ୍ ବୃନ୍ଦାବନ ପରି ଅଟେ। ରାଜା ଶ୍ରୀ ରାମଚନ୍ଦ୍ର ଦେବ ବ୍ରହ୍ମଚାରୀଙ୍କ ପରାମର୍ଶକୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଭାବି ଏହି ପ୍ରାକୃତିକ ବନରେ ପ୍ରଥମେ ସିଦ୍ଧ ବଳରାମ ନିକଟରେ ଏକ ମନ୍ଦିର ପ୍ରତିଷ୍ଠା କରାଇ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କରାଇଲେ। ପରବର୍ତ୍ତୀ କାଳରେ ବର୍ତ୍ତମାନର ମନ୍ଦିର ନିର୍ମାଣ କରାଯାଇଛି। ଶ୍ରୀକୃଷ୍ଣ ସାକ୍ଷୀଗୋପାଳ ରୂପେ ରହିଲେ ସାକ୍ଷୀଗୋପାଳରେ, ଶ୍ରୀରାଧା ରହିଲେ ବୃନ୍ଦାବନରେ। ପରସ୍ପର ସହିତ ମିଳନ ନ ହେବାରୁ ଉଭୟେ ଭାରି ଅସ୍ୱସ୍ତି ଅନୁଭବ କଲେ। ସମୟକ୍ରମେ ପ୍ରିୟା ଶ୍ରୀରାଧା ସେବକ ସାହିସ୍ଥିତ ଶ୍ରୀ ସାକ୍ଷୀଗୋପାଳଙ୍କ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଘରେ ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ଜନ୍ମଲାଭ କଲେ। ପ୍ରଭୁ ସାକ୍ଷୀଗୋପାଳ ନିତ୍ୟ ରାତ୍ରର ତୃତୀୟ ପ୍ରହରରେ ମନ୍ଦିର ଛାଡ଼ି ଆସି ଲକ୍ଷ୍ମୀଙ୍କ ବାସଭବନରେ ମିଳିତ ହୁଅନ୍ତି। ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳବନରେ ଲକ୍ଷ୍ମୀଙ୍କ ସହ କେଳି କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କ ବଂଶୀ, ରାତ୍ରପିନ୍ଧା ବସନ, ଚୂଳ ଆଦି ଲକ୍ଷ୍ମୀଙ୍କ ଶୟନସୂଚରେ ମିଳିବାରୁ ରାଜା ବଡ଼ପଣ୍ଡାକୁ ଚୋର କହି ନାନା ନିର୍ଯାତନା ଦେଲେ। ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରେ ନିରୁପାୟ ହୋଇ ସାକ୍ଷୀଗୋପାଳଙ୍କର ଶରଣ ପଶିଲେ। ଭକ୍ତବତ୍ସଳ ଭଗବାନ ପ୍ରଭୁ ସାକ୍ଷୀଗୋପାଳ ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ, ବଡ଼ପଣ୍ଡା ନିର୍ଦ୍ଦୋଷ। ମୋର ପ୍ରିୟା ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମଲାଭ କରିଛି। ତୁ ଯଥାଶୀଘ୍ର ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ପ୍ରତିମା ଶୀଘ୍ର ନିର୍ମାଣ କରାଇ ମୋ ପାଖରେ ପ୍ରତିଷ୍ଠା କର। ପ୍ରଭୁଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ କାରିଗର ଅଣାଇ ଲକ୍ଷ୍ମୀଙ୍କ ପରି ଗୋଟିଏ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରାଇଲେ। ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ଲକ୍ଷ୍ମୀ ରୋଗରେ ଶଯ୍ୟାଶାୟୀ ହେଲେ। ମୂର୍ତ୍ତିର ଜୀବନ୍ୟାସ ଦିଆହେବା ସମୟରେ ଲକ୍ଷ୍ମୀ ଇହଲୀଳା ସମ୍ବରଣ କରିଥିଲେ। ପ୍ରଭୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ପ୍ରିୟା ଲକ୍ଷ୍ମୀଙ୍କ ମର ଶରୀରକୁ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ସଂସ୍କାର କରାଯାଇଥିଲା। କିମ୍ବଦନ୍ତୀକୁ ସ୍ମରଣ ରଖିବା ପାଇଁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କ ସମାଧିସ୍ଥଳରେ ଏକ ମହାବୀର ମନ୍ଦିର ପ୍ରତିଷ୍ଠା କରାଗଲା। ଲକ୍ଷ୍ମୀଙ୍କୁ ରାଧିକା ରୂପେ ପାଇ ଶ୍ରୀ ସାକ୍ଷୀଗୋପାଳଙ୍କ ଦୀର୍ଘଦିନର ମନସ୍କାମନା ପୂର୍ଣ୍ଣ ହେଲା। ଠାକୁର ପଶ୍ଚିମାଞ୍ଚଳବାସୀ ହୋଇଥିବାରୁ ଅନ୍ନପ୍ରସାଦ ପରିବର୍ତ୍ତେ ଗହମଜାତ ସାମଗ୍ରୀ ଭୋଗ କରାଗଲା। ପଶ୍ଚିମାଞ୍ଚଳ ମହିଳାଙ୍କ ପରି ଦେବୀ ଶ୍ରୀରାଧାଙ୍କ ପିଧା ଶାଢ଼ୀ ଦ୍ୱାରା ତାଙ୍କର ପାଦପଦ୍ମ ବର୍ଷସାରା ଘୋଡ଼ାଇ ରହିଲା। ଏହିଭଳି କିଛିଦିନ ଯିବା ପରେ କେତେକ ସେବକ ବିଚାର କଲେ, ଠାକୁରାଣୀ ଶ୍ରୀରାଧା ମାନବୀ ପ୍ରିୟା ଲକ୍ଷ୍ମୀ ରୂପେ ଆମେ ଓଡ଼ିଶାରେ ଆସି ସତ୍ୟବାଦୀରେ ରହିଲେ, କିନ୍ତୁ ଦିନେ ହେଲେ ତ ଓଡ଼ିଆଣୀ ବେଶ ହୋଇଲେ ନାହିଁ। ପରିଶେଷରେ ସ୍ଥିର ହେଲା ରାଧା ରୂପେ ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କ ଜନ୍ମଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଓଡ଼ିଆଣୀ ବେଶ ଅନୁଷ୍ଠିତ ହେବ। ବେଶ ସମୟରେ ଠାକୁରାଣୀ କାଣିଆ କଛା ମାରନ୍ତି। ଫଳରେ ବର୍ଷସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମ ଦ୍ୱୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟି, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ଏବଂ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରୀଟି, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ତାପସରୀ, ସେବତୀହାର, ନୂଥ, ଗୁଣା ଏବଂ ଅଁଳା ହାର ଲାଗି କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ପବିତ୍ର ଅଁଳା ନବମୀ ଓ ଧାତ୍ରୀ ନବମୀ ତଥା ଶ୍ରୀରାଧା ପାଦଦର୍ଶନ ଯାତ୍ରା ରୂପେ ସୁପରିଚିତ। ବର୍ଷସାରା ଲୁଗାରେ ଘେରରେ ଘୋଡ଼ାଇ ହୋଇ ରହିଥିବା ମାନବୀ ରାଧାଙ୍କର ପାଦପଦ୍ମ ଦ୍ୱୟକୁ ବର୍ଷକେ ଥରେ ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶୀଷ ଲାଭ କରନ୍ତି। ଏଥିପାଇଁ ଏହି ଦିବସ ରାଧା ପାଦ ଦର୍ଶନ ନାମରେ ବିଦିତ। ସାକ୍ଷୀଗୋପାଳର ଏହି ଯାତ୍ରା ପୁରୀ ରଥଯାତ୍ରା ପରେ ଦ୍ୱିତୀୟ ବଡ଼ଯାତ୍ରା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏହି ଯାତ୍ରା ପାଳିତ ହୁଏ। କାର୍ତ୍ତିକ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିରେ ସାକ୍ଷୀଗୋପାଳଙ୍କ ମନ୍ଦିରରେ ଠାକୁର ଶ୍ରୀ ଗୋପାଳଜୀଉ ଓ ଠାକୁରାଣୀ ଶ୍ରୀ ରାଧାରାଣୀଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ବର୍ଷସାରା ଶ୍ରୀଜୀଉଙ୍କୁ ଗହମଜାତ ଦ୍ରବ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଲାଗି କରାଯାଏ। କେବଳ ଏହି ଦିନ ସ୍ଥାନୀୟ ମୁଖ୍ୟ ଫସଲ ଧାନରୁ ପ୍ରସ୍ତୁତ ଚୂଡ଼ାରେ ଚୂଡ଼ା ଖସା ପ୍ରସ୍ତୁତ କରାଯାଇ ଭୋଗ ଦିଆଯାଏ। ନମସ୍କାର।